ଜୟ ଜଗନ୍ନାଥ। ଆଜିର ବିଷୟ ଯେ ଶିକ୍ଷଣୀୟ ବିଷୟ ଉପରେ ଆମେ ଆଲୋଚନା କରିବା। ସବୁଠୁ ମାନେ ମୂଳ ତତ୍ତ୍ୱ ଏଠି ସମସ୍ତେ, ସାଧାରଣ ଜନତା କତିରୁ ସରକାର ପର୍ଯ୍ୟନ୍ତ ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ମାନେ ଆକ୍ରୋଶ, ଆବେଦନ। ଶିକ୍ଷା ବ୍ୟବସ୍ଥା କ'ଣ ହେଲାଣି? ଶିକ୍ଷା ବ୍ୟବସ୍ଥାର ପରିପକ୍ୱତା କେଉଁଠି ପହଞ୍ଚିଲାଣି? ଶିକ୍ଷା ଏଠି ଆଜି ବାଟ ମରଣା। ଆକ୍ଚୁଆଲି ସତ କଥା ହେଲା, ଆମେ ମୂଳ ତତ୍ତ୍ୱକୁ ଯାଉନେ। ଯଦି ଆମେ ଯେ ଘର, ସାଧାରଣ ଘରଟିଏ କଲେ ଯଦି ମୂଳ ଦୁଆ ଷ୍ଟ୍ରଙ୍ଗ ଥିବ, ତେଣୁ ଘର ଉପରେ ଥାକ ଥାକ ଯେତେ ଘର କଲେ କୌଣସି ଅସୁବିଧା ନାହିଁ। ମୋର କହିବାର କଥା, ଶିକ୍ଷା ବ୍ୟବସ୍ଥା ଏବେ ଦିଶାହୀନ କାହିଁକି? ଶିକ୍ଷା ବ୍ୟବସ୍ଥା ଯେ ଶିକ୍ଷା ଆମେ କାହିଁକି ଲାଭ କରିବା, ଶିକ୍ଷାର ତତ୍ତ୍ୱ କ'ଣ? ଆପଣ ଶିକ୍ଷା ଲାଭ କଲେ କି ଆମେ ଶିକ୍ଷା ଲାଭ କଲେ, ଆମେମାନେ ଶିକ୍ଷା ଲାଭ କରୁଛେ, ବଡ଼ ପଦବୀରେ ଚାକିରି କଲେ, ବଡ଼ ବଡ଼ ଅଫିସର ହେଲେ, କିନ୍ତୁ ଆମେ ଆମ ଶିକ୍ଷାଟା କ'ଣ ସେଠି ପାଇଛେ, ଆମେ ମାନେ ଜାଣିବା ଦରକାର। କିନ୍ତୁ ଏଠି କ'ଣ ହେଉଛି, ମାନେ ବଡ଼ ବଡ଼ ପଦବୀରେ ଅଧିକାରୀ ହୋଇ ବସିଗଲା ପରେ ଏଟା ଚାଲିଛି। ଏବେ ଆମ ଓଡ଼ିଶାରେ ପିସି କାରବାର, ତାଙ୍କର ସେଇଟା ଦରକାର। ତେଣୁ ଶିକ୍ଷା କାହିଁ ନା, ମୂଳ କଥା ଶିକ୍ଷା କାହିଁ? ଆମର ଶିକ୍ଷାଟା ହେଉଛି ଏବେ ଆକ୍ଚୁଆଲି ଶିକ୍ଷା ସିଷ୍ଟମ୍ ଗୋଟେ ବେପାରୀ ସିଷ୍ଟମ୍। ବାପା ଯେତେବେଳେ ଆମକୁ ପଠାଉଛି ସ୍କୁଲକୁ, ପ୍ରଥମରୁ କହିଦେଉଛି, ବାପା, ତୁ ଆଇଏଏସ୍ ଅଫିସର ହବୁ, ତୁ କଲେକ୍ଟର ହବୁ, ତୁ ବିଡିଓ ହବୁ, ଭଲ ପଇସା ଯା ରୋଜଗାର କରିବୁ। ତାଙ୍କର ସିଷ୍ଟମଟା ହେଇଗଲା ବେପାରୀ ସିଷ୍ଟମ। ଯେତେବେଳେ ଶିକ୍ଷକ ପାଖରୁ ଆମେ ଯେ ଶିକ୍ଷା ଗ୍ରହଣ କଲୁ, ଗୁରୁକୁଳ ଯେତେବେଳେ ପ୍ରଥମ ଗଲୁ, ଚାଳିରୁ ଆରମ୍ଭ ହେଲା, ସେଠି ଆମେ ବେପାରୀ ସିଷ୍ଟମରେ ଗଲୁ। ଭିକାରୀ ବଡ଼ ଦାଣ୍ଡରେ ଭିକ ମାଗୁଛୁ, ଠିକ୍ ଅଛି। ଯେଉଁମାନେ ଭଦ୍ରମୁଖା ତଳେ ଭିତରେ ପଶି ଯେତିକି ପାରିଶ୍ରମିକ ବେତନ ଯାହା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରଣ କରିଛନ୍ତି, ଗୋଟେ ବିଡ଼ିଓ ଏତିକି ଟଙ୍କା ଦରମା ପାଇବ, କଲେକ୍ଟର ଏତିକି ଟଙ୍କା ଦରମା, ତାପରେ ଯେଉଁ ଭିତିରି କାରବାରଟା ଚାଲିଛି, ନହେଲେ ହେବ ନାହିଁ ଆଜ୍ଞା, ଆପଣଙ୍କ କାମ ହେବନି। ଆଉ ସତ କଥା କହିଲେ ବି ଲୋକମାନେ ଏଠି ବିରୋଧ କରିବେ, ଇଏ ଭାରି ଭଲ ପିଲାଟା, ବହୁତ ପ୍ରକାର କଥା କହିବେ। କାହିଁକିନା ମୁହଁ ଖୋଲିଲେ ଉପର ଉପର କଥା, ଅନ୍ତରର କଥା ତ ମୁଁ ଏଟା କହିନଥାନ୍ତି। କହିବାର କାରଣ କାହିଁକି, ମୁଁ ଉଦାହରଣ ଦେବାର କାରଣ, ଆଜି ଶିକ୍ଷା ବ୍ୟବସ୍ଥା ଉଠିବାର କାରଣ, ଯେହେତୁ ଆଜିକାଲି ରାଜନୀତି ସବୁ ଜଗନ୍ନାଥକୁ ନେଇ ଚାଲିଲାଣି, ରାମକୁ ନେଇ ଚାଲିଲାଣି, ସେ ଆରାଧ୍ୟା ଦେବତା।